ଚ୍ୟାଲେଞ୍ଜ ନମ୍ବର ୱାନ୍ ଲ ଆଣ୍ଡ ଅର୍ଡର ନୂଆ କମିଶନରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଲ ଆଣ୍ଡ ଅର୍ଡର ଖାସ କରି ବିଧାନସଭା ସୁରକ୍ଷା ଏବେ ନ୍ୟାୟ ପାଇଁ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ ସଂଖ୍ୟା ବି ବଢ଼ିବାରେ ଲାଗିଛି ଗତବର୍ଷ ପରୀର ମା ବାପା ଚାଷୀ ପୁଅ ପାଇଁ ନ୍ୟାୟ ମାଗୁଥିବା ମା ଓ ଏ ବର୍ଷ ଜଣେ ମହିଳା ଆତ୍ମହତ୍ୟ ଉଦ୍ୟମ କରିଛନ୍ତି ଏହା ଉପରେ ରୋକ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ନମ୍ବର ଟୁ ମହିଳା ସୁରକ୍ଷା କଟକ ଭୁବନେଶ୍ୱରରେ ମହିଳାଙ୍କ ସୁରକ୍ଷା ବଡ଼ ସମସ୍ୟା 2020ରେ ଦୁଇ ସହରରେ 166 ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଥିଲା ତା ଭିତରୁ କେବଳ ଭୁବନେଶ୍ୱରରେ ଦୁଷ୍କର୍ମ ସଂଖ୍ୟା ଥିଲା 113 ତା ଭିତରେ ନାବାଳିକା ବି ହୋଇଛନ୍ତି ଦୁଷ୍କର୍ମର ଶିକାର ତା ସହିତ ଅସଦାଚରଣର ସଂଖ୍ୟା ବି ବଢ଼ୁଛି ଏହାକୁ କିଭଳି ହ୍ୟାଣ୍ଡେଲ କରୁଛନ୍ତି ସୋମେନ୍ଦ୍ର ପ୍ରିୟଦର୍ଶୀ ତା ଉପରେ ବି ରହିବ ନଜର ଚ୍ୟାଲେଞ୍ଜ ନମ୍ବର ଥ୍ରୀ ସାଇବର କ୍ରାଇମ୍ ଟ୍ୱିନ୍ ସିଟିରେ ମାତିଛନ୍ତି ସାଇବର ଲୁଟେରା ଜମତରା ଗ୍ୟାଙ୍ଗ ବି ଅପରେଟ୍ କରୁଛି ଭୁବନେଶ୍ୱରରେ ଲକ୍ଡାଉନ୍ ସମୟରେ ବେଶୀ ଠକାମିର ଶିକାର ହୋଇଛନ୍ତି ଦ୍ୱୈତ ନଗରବାସୀ ବାରମ୍ବାର ସଚେତନତା ସତ୍ତ୍ୱେ ଅନ୍ଲାଇନ୍ରେ ଠକି ହୋଇଯାଉଛନ୍ତି ଲୋକେ ଆଉ ପୋଲିସ ଟେର୍ ବି ପାଉନି ଲୁଟେରାଙ୍କର ସାଇବର କ୍ରାଇମ୍କୁ ରୋକିବା ସୋମେନ୍ଦ୍ର ପ୍ରିୟଦର୍ଶୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ନମ୍ବର ଫୋର୍ ଅପରାଧ ନିୟନ୍ତ୍ରଣ ରାଜଧାନୀରେ ବିଚ୍ ରାସ୍ତାରେ ଦିନ ଦୁଇ ପରେ ହେଉଛି ମର୍ଡର ନୂଆପଲ୍ଲୀ ଘଟଣା ତାର ବଡ଼ ଉଦାହରଣ 2020ରେ କଟକ ଭୁବନେଶ୍ୱରରେ 73 ହତ୍ୟାକାଣ୍ଡର ରିପୋର୍ଟ ହୋଇଥିଲା ସେହିଭଳି ଡକାୟତି ଚୋରି ରାହାଜାନୀ ବି କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି ଖାସ କରି ମହିଳାଙ୍କଠାରୁ ଚେନ୍ ଲୁଟ୍ ବି ଚିନ୍ତା ବଢ଼ାଉଛି ଚ୍ୟାଲେଞ୍ଜ ନମ୍ବର ଫାଇଭ ଭିଭିଆଇପିଙ୍କ ସୁରକ୍ଷା ଭୁବନେଶ୍ୱର କଟକରେ ମାଳମାଳ ଭିଭିଆଇପି ସେମାନଙ୍କ ସୁରକ୍ଷା ସେମାନଙ୍କ ମୁଭମେଣ୍ଟ ଉପରେ ନଜର ବି ନୂଆ କମିଶନରଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ନମ୍ବର ସିକ୍ସ ସମ୍ଭାବ୍ୟ କର୍ପୋରେସନ ନିର୍ବାଚନ ଆଗାମୀ ଦିନରେ କଟକ ଓ ଭୁବନେଶ୍ୱରରେ ହୋଇପାରେ କର୍ପୋରେସନ ନିର୍ବାଚନ ନିର୍ବାଚନ ପରିଚାଳନା ଶାନ୍ତି ଶୃଙ୍ଖଳା ରକ୍ଷା ଅବାଧ ଓ ନିରପେକ୍ଷ ନିର୍ବାଚନ ବି ଆଉ ଏକ ବଡ଼ ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ନମ୍ବର ସାତ ଟ୍ରାଫିକ୍ ସମସ୍ୟା ଦୁଇ ସହରରେ ଟ୍ରାଫିକ୍ ସମସ୍ୟା ଗୁରୁତର ହେବାରେ ଲାଗିଛି ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ଲୋକଙ୍କୁ ନାକେଦମ କରୁଛି ତା ସହିତ ଦୁର୍ଘଟଣା ବି ବଢ଼ୁଛି ଟ୍ରାଫିକ୍ ନିୟନ୍ତ୍ରଣ ସୋମେନ୍ଦ୍ରଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଭୁବନେଶ୍ୱରରୁ ରୋଶନ ରଥ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍